ମହିଳା ବିଶ୍ୱକପ୍ 2025ର ଅଂଶ ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଏକ ରୋମାଞ୍ଚକର ଥିଲା। ଗତ ରବିବାର ଭାରତ ମହିଳା ଦଳ ସେମାନଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବ୍ୟାପକ ଭାବରେ ପରାସ୍ତ କରିଥିଲା। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଦଳ 88 ରନରେ ବିଜୟୀ ହୋଇଥିଲା। ମ୍ୟାଚ୍ ସମୟରେ ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ଉଷ୍ମ କଥାବାର୍ତ୍ତା ହୋଇଥିଲା। ପାକିସ୍ତାନୀ ସ୍ପିନର ନାସାରା ସାନ୍ଧୁ ହରମନପ୍ରୀତ କୌରଙ୍କ ଉପରେ ଆଖି ଦେଖାଇଥିଲା, ଯାହା ଫଳରେ ଭାରତୀୟ ଅଧିନାୟକ ପ୍ରତିଶୋଧ ନେବାକୁ ବାଧ୍ୟ ହୋଇଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ତାଙ୍କର ଆକ୍ରମଣାତ୍ମକ ସ୍ୱଭାବ ପାଇଁ ଜଣାଶୁଣା। ପଡ଼ିଆରେ ଅନେକ ଘଟଣା ଘଟିଛି, ଯେଉଁଠାରେ 36 ବର୍ଷୀୟ ଖେଳାଳି ତାଙ୍କର ଉଗ୍ର ପକ୍ଷ ଦେଖାଇଛନ୍ତି। ଅକ୍ଟୋବର 5 ତାରିଖରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ହରମନପ୍ରୀତଙ୍କ ସହ ପୁଣି ଥରେ ଉଷ୍ମ କଥାବାର୍ତ୍ତା ହୋଇଥିଲା। ଏହି ଘଟଣା ଭାରତର ବ୍ୟାଟିଂ ସମୟରେ ଘଟିଥିଲା। ପାକିସ୍ତାନୀ ସ୍ପିନର ନାସାରା ସାନ୍ଧୁ ବୋଲିଂ କରୁଥିଲେ ଏବଂ ଭାରତୀୟ ଅଧିନାୟକ କ୍ରିଜ୍ରେ ଉପସ୍ଥିତ ଥିଲେ। ବାମହାତୀ ସ୍ପିନର ଓଭରର ଶେଷ ବଲ୍ ଲେଗ୍ ଷ୍ଟମ୍ପ ବାହାରେ ପକାଇଲେ। ଡାହାଣହାତୀ ବ୍ୟାଟ୍ସମ୍ୟାନ୍ ଏହା ସାମ୍ନାରେ ଏକ ସଟ୍ ଖେଳିଲେ। ବଲ୍ ସିଧା ନାସାରା ପାଖକୁ ଗଲା। ସେ ବଲ୍ ଧରି ହରମନପ୍ରୀତଙ୍କ ଆଡ଼କୁ ଫୋପାଡ଼ିବାକୁ ଇଙ୍ଗିତ କଲେ। ପାକିସ୍ତାନୀ ଖେଳାଳି କ୍ରୋଧିତ ହୋଇ ଭାରତୀୟ ଅଧିନାୟକଙ୍କୁ ଚାହିଁଲେ। ହରମନପ୍ରୀତ ସମାନ ଦୃଷ୍ଟି ଫେରାଇ ଦେଲେ। ବୋଲର ଓଭର ଶେଷ କରି ବିଦାୟ ନେଉଥିବା ବେଳେ ହରମନପ୍ରୀତ ହସି କିଛି କହିଲେ। ଆଇସିସି ମହିଳା ବିଶ୍ୱକପ୍ 2025ରେ ଭାରତ ମହିଳା ଦଳ ଏକ ଦୃଢ଼ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ସେମାନେ ପାକିସ୍ତାନକୁ ପରାସ୍ତ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛନ୍ତି। ଏହି ମ୍ୟାଚ୍ର ସ୍କୋରବୋର୍ଡକୁ ଦେଖିଲେ, ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 247 ରନ୍ କରିଥିଲା। ଟାର୍ଗେଟର ପିଛା କରି ପାକିସ୍ତାନ କେବଳ 159 ରନ୍ କରିପାରିଥିଲା। ବନ୍ଧୁଗଣ, ପାକିସ୍ତାନର ଏହି ବଡ଼ ଆଖି କରୁଥିବା କ୍ରିକେଟର ମହିଳାଙ୍କ ବିଷୟରେ କ'ଣ କହିବାକୁ ଚାହାନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ପାକିସ୍ତାନର ଖେଳାଳିମାନଙ୍କ ଉପରେ କ'ଣ ଆକ୍ସନ୍ ନେବା ଉଚିତ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପରି କ୍ରିକେଟର ଲାଟେଷ୍ଟ ନ୍ୟୁଜ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଏକ ଲାଇକ୍ ମଧ୍ୟ କରନ୍ତୁ।